ମୋନିକା ଟେଷ୍ଟି କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ମ୍ୟାଗି ମଞ୍ଚୁରିଆନ୍। ମ୍ୟାଗି ମଞ୍ଚୁରିଆନ୍ ପାଇଁ ମୁଁ ଏଠି 3ଟା ପ୍ୟାକେଟ୍ ମ୍ୟାଗି ନେଇଛି। ଆମେ ଏବେ ଗୋଟେ ଜାଗାରେ ଅଳ୍ପ କିଛି ପାଣି ଗରମ କରିବା। ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ 2ଟା ପ୍ୟାକେଟ୍ ମ୍ୟାଗି ପକାଇବା। ଆମେ ମ୍ୟାଗି ମସଲା ଏବେ ଆଡ଼୍ କରିବାନି। ମ୍ୟାଗିକୁ ଆମେ ହାଇ ଫ୍ଲେମ୍ରେ ହିଁ ଭଲ ଭାବରେ ସିଝେଇ ଦେବା। ମ୍ୟାଗି ଆମର ସିଝିଗଲାଣି, ପାଣି ବି ଏବେ ଆଉ ନାହିଁ। ଆମେ ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଆଉ କିଛି ପିଆଜ ଓ ଗାଜରକୁ କାଟିକି ରଖିଛି, ଆଉ କିଛି ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ନେଇଛି। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଅଳ୍ପ କିଛି ଲୁଣ ଦେବା। ଏବେ ଆମେ ସିଝେଇକି ରଖିଥିବା ମ୍ୟାଗିକୁ ସେଥିରେ ଆଡ଼୍ କରିବା ଆଉ ତାକୁ ଭଲସେ ମିକ୍ସ କରିଦେବା। ଏବେ ସେଥିରେ ମ୍ୟାଗିର ମସଲା ଆଡ଼୍ କରିବା। ତାକୁ ଭଲସେ ମିକ୍ସ କରିନେବା। ଆଉ ଗୋଟେ ମ୍ୟାଗି ନୁଡୁଲ୍ସକୁ ଆମେ ହାତରେ ଏମିତି ଭାଙ୍ଗି ନେବା। ଏବେ ଆମେ 2 ହାତରେ କିଛି ପାଣି ଲଗେଇଦେବା ଆଉ ଏ ମ୍ୟାଗିର ଛୋଟ ଛୋଟ ବଲ୍ସ ପ୍ରସ୍ତୁତ କରିବା। ଏବେ ଆମେ ମ୍ୟାଗି ବଲ୍ସ ଚାରିପଟେ ମ୍ୟାଗିକୁ ଏମିତି କୋଟିଂ ଦେଇଦେବା, ଯାହାଦ୍ୱାରା ମ୍ୟାଗି ମଞ୍ଚୁରିଆନଟା ଟିକେ ଟିକେ କ୍ରିସ୍ପି ଲାଗିବ। ଆମେ ବାକି ବଲ୍ସ ଗୁଡ଼ାକ ସେମିତି ସେମ୍ ପ୍ରୋସେସ୍ରେ ହିଁ ତିଆରି କରିବା। ସବୁ ମ୍ୟାଗି ବଲ୍ସ ଗୁଡ଼ାକ ଏବେ ଆମର ରେଡ଼ି ହେଇଗଲାଣି। ଏବେ ଆମେ କଡ଼େଇରେ କିଛି ତେଲ ଗରମ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାଗି ବଲ୍ସ ଗୁଡ଼ାକ ଛାଣିବା। ସବୁ ସାଇଡ଼୍ କି ଭଲସେ ଫ୍ରାଏ କରିଦେବା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ଗୋଟେ କଡ଼େଇରେ 2 ଚାମଚ ତେଲ ଗରମ କରିବା। ସେଥିରେ 5ଟା ରସୁଣ କୋଲାକୁ ଛୋଟ ଛୋଟ କରି କାଟି ପକାଇବା। ମୁଁ ଏଠି କିଛି ପିଆଜକୁ କାଟିକି ରଖିଥିଲି, ଆମେ ଏବେ ତାକୁ ସେଥିରେ ଆଡ଼୍ କରିବା ଆଉ ତାକୁ ଅଳ୍ପ ସମୟ ଭାଜିବା। ମୁଁ ଏଠି ଗୋଟେ ଜାଗାରେ 1 ଚାମଚ ଚିଲି ସସ୍, 1 ଚାମଚ ସୋୟା ସସ୍ ଆଉ 2 ଚାମଚ ଟମାଟୋ ସସ୍ ନେଇଛି। ଆମେ ତାକୁ ଭଲସେ ମିକ୍ସ କରିନେବା। ଆମେ ଏବେ ସସ୍କୁ ପିଆଜ ରସୁଣରେ ଦେଇ ତାକୁ କିଛି ସମୟ ଭାଜିବା। ସେଥିରେ ବାକି ରହିଥିବା 1 ପ୍ୟାକେଟ୍ ମ୍ୟାଗି ମସଲା ଆଡ଼୍ କରିବା। ଅଳ୍ପ କିଛି ଲୁଣ ଦେବା। ଆମେ ଗୋଟେ ଜାଗାରେ 1 ଚାମଚ କର୍ଣ୍ଣଫ୍ଲୋର୍ ସହିତ କିଛି ପାଣି ମିକ୍ସ କରିନେବା। ଏବେ ତାକୁ ଆମେ କଡ଼େଇରେ ଦେଇ ତାକୁ କିଛି ସମୟ କଷିବା। ମୁଁ ସେଥିରେ କିଛି କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିଛି, ଯାହାଦ୍ୱାରା ଆମ ମଞ୍ଚୁରିଆନର କଲର୍ଟା ବହୁତ ଭଲ ଆସିବ। ଏବେ ସେଥିରେ ଆମେ ମ୍ୟାଗି ବଲ୍ସ ଗୁଡ଼ାକ ଆଡ଼୍ କରିଦେବା ଆଉ ତାକୁ ଭଲସେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ମ୍ୟାଗି ମଞ୍ଚୁରିଆନ୍ ଏବେ ଆମର ରେଡ଼ି ହେଇଗଲାଣି। ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ।